ଆଜି ଆମେ ରିହାତି ଏବଂ କ୍ରୟ ସମ୍ବନ୍ଧୀୟ କର ବିଷୟରେ ଜାଣିବା ପ୍ରାୟତଃ ଦୋକାନୀମାନେ ଗ୍ରାହକଙ୍କୁ ଆକର୍ଷିତ କରିବା ଏବଂ ସେମାନଙ୍କ ସାମଗ୍ରୀ ବିକ୍ରୟ କରିବା ପାଇଁ ବସ୍ତୁର ଲିଖିତ ମୂଲ୍ୟ ବା ମାର୍କପ୍ରାଇସ୍ ଏମ୍ପି ଉପରେ କିଛି ରିହାତି ଦିଅନ୍ତି ଉଦାହରଣ ସ୍ୱରୂପ ଏଠାରେ ଏକ ସାର୍ଟର ଲିଖିତ ମୂଲ୍ୟ ଦୁଇଶହ ପଚାଶ ଟଙ୍କା ଥିବାବେଳେ ଏହାର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ଏସ୍ପି ଦୁଇଶହ ଟଙ୍କା ଅଟେ ଏହି ଉପାୟରେ ଗ୍ରାହକ ଲିଖିତ ମୂଲ୍ୟ ଉପରେ କିଛି ରିହାତି ପାଇଛନ୍ତି ଯାହା ସହିତ ସେ ସାର୍ଟକୁ ଦୁଇଶହ ଟଙ୍କାରେ କିଣିପାରିବେ ଏକ ବସ୍ତୁର ଲିଖିତ ମୂଲ୍ୟରେ ଦିଆଯାଇଥିବା ଛାଡ଼କୁ ରିହାତି ବା ଡିସ୍କାଉଣ୍ଟ କୁହାଯାଏ ତମେ କହିପାରିବ କି ଠାରେ ରିହାତି ବା ଡିସ୍କାଉଣ୍ଟ କେତେ ଭାବ ଭାବ ଚାଲ ମୁଁ ତୁମକୁ କହୁଛି ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ କାଟି ଆମେ ରିହାତି ପାଇଥାଉ ଏଠାରେ ଯେପରି ରିହାତି ସମାନ ଲିଖିତ ମୂଲ୍ୟ ଦୁଇଶହ ପଚାଶ ଟଙ୍କା ବିଯୁକ୍ତ ବିକ୍ରୟ ମୂଲ୍ୟ ଦୁଇଶହ ଟଙ୍କା ସମାନ ପଚାଶ ଟଙ୍କା ଅଧିକାଂଶ ରିହାତି ଶତକଡ଼ା ଭାବରେ ଦିଆଯାଏ ତେଣୁ ଆମେ ଏହି କ୍ଷେତ୍ରରେ ରିହାତି ପ୍ରତିଶତ ହିସାବ କରିବା ଯେହେତୁ ରିହାତି ଲିଖିତ ମୂଲ୍ୟରେ ଅଛି ତେଣୁ ଆମେ ଲିଖିତ ମୂଲ୍ୟକୁ ଆଧାର ଭାବରେ ଗ୍ରହଣ କରୁ ଏବଂ ରିହାତିକୁ ଶତକଡ଼ାରେ ଦେଖୁ ଏହିପରି ଆମେ ଏହା କରିବା ଏଠାରେ ଯେପରି ରିହାତି ପ୍ରତିଶତ ସମାନ ପଚାଶ ବିଭକ୍ତ ଦୁଇଶହ ପଚାଶ ଗୁଣଣ ଶହେ ପ୍ରତିଶତ ସମାନ ଏକ ବିଭକ୍ତ ପାଞ୍ଚ ଗୁଣଣ ଶହେ ପ୍ରତିଶତ ସମାନ କୋଡ଼ିଏ ପ୍ରତିଶତ এবে চাল ক্রয় সম্বন্ধীয় কর বা ট্যাক্স ট্যাশয় জন আমি বিভিন্ন প্রকার জিনিস কিমে কি সময় বিল কু ঠিক ভাবে যাঞ্চ করছ কি তুমি নিশ্চিত ভাবে পাইব যে এখানে বস্তুর মূল্য সহ কিছু অতিরিক্তূল্য কর বা ট্যাক্স ভাবে নিয়ে যাই যেপর কি বিক্রয় কর বা সেল টাকস ভাট বা ভ্যালু আডেড ট্যা দ্রব্য এবং সেবা কর গুডস আন্ড সর্ভিস ট্যা বা জিএসটি ইত্যাদি এই কর সরকারকে দিয়া যা স্বাস্থ্য শিক্ষা ভালো সুবিধা সরকার খরচ করতে অধিকাংশ কর শতকড়া ভাবে প্রকাশ করা সেগুলো কিপর গণনা করা যায় চাল কিছু উদাহরণর শিখে সায়লি ତିନିଶହ ଟଙ୍କାରେ ଗୋଟିଏ ବହି କିଣିଛି ଯଦି ବିକ୍ରୟ କରର ହାର ସାତ ପ୍ରତିଶତ ଅଟେ ତେବେ ସେ ଦୋକାନୀକୁ କେତେ ଟଙ୍କା ଦେବ ତାହା ଜାଣିବାକୁ ଚେଷ୍ଟା କରିବା ଏଠାରେ ତିନିଶହ ଟଙ୍କା ହେଉଛି ବହିର ବିକ୍ରୟ ମୂଲ୍ୟ ବିକ୍ରୟ କର ସର୍ବଦା ବସ୍ତୁର ବିକ୍ରୟ ମୂଲ୍ୟ ଉପରେ ଆଦାୟ କରାଯାଇଥାଏ ଏବଂ ବିଲ୍ ରାଶି ସହିତ ଯୋଡ଼ି ଦିଆଯାଇଥାଏ ସେହିପରି ଏଠି তিনিশ টকা উপৰি অতিৰিক্ত সাত পৰচেণ্ট বয়কৰ ৰ অৰ্থাৎ ব্ৰয় কৰা বিভক্ত শে গুণ তিনিশ সমান একৈশ টকা তা হেৰি তিনিশ টকাৰ বহি কি তা উপ একৈশ টকা বিক্ৰয়ৰ ভাৱে লাগু হ'ব অৰ্থাৎ দেয় বূল্য বা কষ্টপ্ৰাইছ যুক্ত বয়কৰ টঙ্কা যুক্ত একৈশ টাকা সম্মান তিনশ টঙ্কা ট ভারত সরকার জুলাই দুই হাজার রু দ্রব্য এবং সেবা কর বা জিএসটি লাগু করছেন এই কর দ্রব্য যোগাণ বা সপ্লাই অফ গুডস অর্থাৎ সেবা বা সভিসসেস কিংবা উভয় উপরে আদায় করা যায় ধরা যাও। ଜଣେ ଦୋକାନୀ ଅଠର ହଜାର ଆଠଶହ ଅଶୀ ଟଙ୍କାରେ ଏକ ଟିଭି ବିକ୍ରି କଲା ଯେଉଁଥିରେ ଅଠର ପରସେଣ୍ଟ ଜିଏସ୍ଟି ଅନ୍ତର୍ଭୁକ୍ତ ଜିଏସ୍ଟି ଯୋଡ଼ିବା ପୂର୍ବରୁ ଟିଭିର ମୂଲ୍ୟ କ'ଣ ଥିଲା ଆସ ଜାଣିବା ଅଠର ପ୍ରତିଶତର ଅର୍ଥ ଅଠର ବିଭକ୍ତ ଶହେ ଅର୍ଥାତ୍ ଯଦି ଆମେ ଟିଭିର ପ୍ରାରମ୍ଭିକ ମୂଲ୍ୟ ଶହେ ଟଙ୍କା ଭାବିବା ତେବେ ଅଠର ଟଙ୍କା ଜିଏସ୍ଟି ଲାଗିଥାଏ ଏହିପରି ବିକ୍ରୟ ମୂଲ୍ୟ ଶହେ ଯୁକ୍ତ ଅଠର ସମାନ ଶହେ ଅଠର ଟଙ୍କା ହେବ ଯେତେବେଳେ ବିକ୍ରୟ ମୂଲ୍ୟ ଶହେ ଅଠର ଟଙ୍କା ପ୍ରାରମ୍ଭିକ ବିକ୍ରୟ ମୂଲ୍ୟ ଶହେ ଟଙ୍କା ଅଟେ ସେତେବେଳେ ଯେତେବେଳେ ବିକ୍ରୟ ମୂଲ୍ୟ ଏକ ଟଙ୍କା ହେବ ସେତେବେଳେ ପ୍ରାରମ୍ଭିକ ବିକ୍ରୟ ମୂଲ୍ୟ ଶହେ ଟଙ୍କା ବିଭକ୍ତ ଶହେ ଅଠର ଟଙ୍କା ହେବ ଏହିପରି ଯେତେବେଳେ ବିକ୍ରୟ ମୂଲ୍ୟ ଅଠର ହଜାର ଆଠଶହ ଅଶୀ ଟଙ୍କା ହେବ ସେତେବେଳେ ପ୍ରାରମ୍ଭିକ ବିକ୍ରୟ ମୂଲ୍ୟ ଶହେ ଟଙ୍କା ବିଭକ୍ତ ଶହେ ଅଠର ଗୁଣଣ ଅଠର ହଜାର ଆଠଶହ ଅଶୀ ସମାନ ଶହେ ଟଙ୍କା ଗୁଣଣ ଶହେ ଷାଠିଏ ଟଙ୍କା ସମାନ ଷୋହଳ ହଜାର ଟଙ୍କା ହେବ ଏହିପରି ଜିଏସ୍ଟି ଯୋଡ଼ିବା ପୂର୍ବରୁ ଟିଭିର ମୂଲ୍ୟ ଷୋହଳ ହଜାର ଟଙ୍କା ଥିଲା ଆଜି ଆମେ ରିହାତି ଏବଂ କ୍ରୟ ସମ୍ବନ୍ଧୀୟ କର ବିଷୟରେ ଜାଣିଲୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଗୁଡ଼ିକ ସହିତ ଜଡ଼ିତ କିଛି ମଜଳିଆ ଉଦାହରଣ ଦେଖିବା